ବି ଝିଅ ହେ ସାଙ୍ଗମାନେ ମୁଁ ସାଙ୍ଗ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧାରେ। ତେବେ ସାଙ୍ଗମାନେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ କମେଣ୍ଟ କରିବାରୁ ଜମାରୁ ଭୁଲିବେନି। ତେବେ ସାଙ୍ଗମାନେ ମୁଁ ଏବେ ଷ୍ଟୋରି ଷ୍ଟାର୍ଟ କରୁଛି। ମୋ ନାଁ ସ୍ୱରୂପ, ଆକାଉଣ୍ଟାଣ୍ଟ ଭାବେ ମୁଁ ଅନୁଗୁଳରେ ଗୋଟେ ସରକାରୀ ବ୍ୟବସାୟିକ ପ୍ରତିଷ୍ଠାନରେ କାମ କରୁଥିଲି। ଯଦିଓ ମୁଁ ଏମ୍କମ୍ ପାସ୍ କରିଥିଲି, ଚାକିରି ନ ମିଳିବାରୁ ସେଠି ଥିଲି। ସେଠି ସୋନାଲି ବୋଲି ଗୋଟେ ଝିଅ ବି କାମ କରୁଥିଲା। ଦେଖିବାକୁ ବେଶ ସୁନ୍ଦର ନଥିଲେ ବି ଅସୁନ୍ଦର ନଥିଲା। ଧୀରେ ଧୀରେ ମୁଁ ଓ ସୋନାଲି ନିକଟତର ହେବାକୁ ଲାଗିଲୁ। ଆଉ ତା ନିରୀହତା ଓ ଚାହାଣି ସରଳତା ମୋତେ ତା ଆଡ଼କୁ ବହୁତ ଆକୃଷ୍ଟ କରୁଥିଲା। ଆଉ ଦିନେ ମୁଁ ନିଜେ ମୋ ତରଫରୁ ତା ସହ ବାହାଘର ପାଇଁ ପ୍ରସ୍ତାବ ଦେଇଥିଲି। ଆଉ ସେ ସାଙ୍ଗେ ସାଙ୍ଗେ ରାଜି ହୋଇଗଲା। କିଛି ଦିନ ପରେ ଦୁହିଁଙ୍କ ଘର ଲୋକ ମଧ୍ୟ ସହମତିରେ ବାହାଘର ହୋଇଯାଇଥିଲା। ବାହାଘର ପରେ ଚଉଠି ରାତି ହିଁ ସୋନାଲିକୁ ମୁଁ ଘେ ତା ସିଲ୍ ଖୋଲିଥିଲି। ମୋର ମୋଟା ଲମ୍ବା ବାଣ୍ଡକୁ ସହି ନପାରି କଷ୍ଟରେ ସେ ବହୁ କାନ୍ଦିଥିଲା, କିନ୍ତୁ ମୁଁ ତାକୁ ଜମା ଛାଡ଼ିନଥିଲି। ସକାଳୁ ସକାଳୁ ଠିକ୍ ସେ ଚାଲି ବି ପାରୁନଥିଲା। ତା'ପର ଦିନ ସେ ଡରି ଯାଇଥିଲା, ମୋ ପାଖକୁ ଆସୁନଥିଲା। ମୁଁ କିନ୍ତୁ ତାକୁ ମୋ ଆଡ଼କୁ ଟାଣି ଆଣି କୁଣ୍ଢେଇ ବହୁତ ଗେଲ କରି ଶୁଆଇଥିଲି। ଆଉ ତାକୁ ବୁଝାଇଥିଲି ଯେ ପ୍ରଥା ଅନୁସାରେ ଚଉଠି ରାତିରେ ସ୍ୱାମୀ ସ୍ତ୍ରୀ ଯେମିତି ହେଲେ ବି ଘେହେଁ ହୁଅନ୍ତି, ନହେଲେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୁଏନି। ସେ ମୋ କଥା ଶୁଣି ବୁଝିଯାଇଥିଲା। ଠିକ୍ ପାହାନ୍ତିଆ ବେଳକୁ ସେ ମୋ ବାଣ୍ଡ ଉଠିଲା। ଆଉ ସେଦିନ ପାହାନ୍ତିଆ ବେଳେ ସେ ତାକୁ ଥରେ ଘେହିଲି। ତା ପରଦିନ କଷ୍ଟ ଟିକେ କମ୍ ଥିଲା, ସେ ଆଉ ବି ଅଳ୍ପ ଅଳ୍ପ ମଜା ମଧ୍ୟ ପାଇଥିଲା। ତା'ପରଠୁ ସବୁଦିନ ଆମର ଘିଆ ଘେହି ଚାଲୁଥିଲା ଓ ଦୁହେଁ ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ଥିଲା। ସୋନାଲିକୁ ବାହାହେବା ପରେ ମୋ ଭାଗ୍ୟ ଯେମିତି ଖୋଲିଗଲା। ଆଗରୁ ବର୍ଷେ ତଳେ ଗୋଟେ ଅଧ୍ୟାପକ ଭାବେ ଇଣ୍ଟରଭ୍ୟୁ ଦେଇଥିଲି, ହଠାତ୍ ସେଇ ପଦ ପାଇଁ ମୋର ସିଲେକ୍ସନ୍ ହୋଇଗଲା। ଆଉ ଭୁବନେଶ୍ୱରରେ ଆଡ଼େଇ କଲେଜ ପାଖରେ ମୋର ପୋଷ୍ଟିଂ ହୋଇଗଲା। ସୋନାଲି ମୁଁ ଜାଣିକି ଦରମା ପାଇଥିଲୁ, ଦ୍ୱିଗୁଣ ବି ଅଧିକା ଦରମା ହୋଇଗଲା। ବିଶ୍ୱାସ ହେଉନଥିଲା ଯେ ସେଦିନ ସୋନାଲିକୁ ବହୁତ ଗେଲ କରିଥିଲି। ପରଦିନ ଆମେ ଦୁହେଁ ସେଇ ଚାକିରିରୁ ଇସ୍ତଫା ଦେଲୁ ଓ ମାଲିକ କହିଲେ ଯେ ଶେଷ ମାସ ଯାଇ ରୁହ, ଆଉ ଆମେ ରାଜି ହୋଇ ଶେଷ ମାସ ପର୍ଯ୍ୟନ୍ତ ରହିବା ହିସାବ କରିବା କରି ଅନୁଗୁଳରୁ ବାହାରିଲୁ। ସୋନାଲିକୁ ଗାଁରେ ମୁଁ ଛାଡ଼ି ଆସିଲି ଓ ଭୁବନେଶ୍ୱରରେ ସେ କଲେଜରେ ଜଏନ୍ କରି ରହିବା ପାଇଁ ଘର ଖୋଜିଲା। ଭାଗ୍ୟକୁ କଲେଜ ଅଧ୍ୟାପକ ଓ ବନ୍ଧୁ ଘର ପାଖରେ ଗୋଟେ ଘର ଖାଲି ଥିଲା। ଘରଟି ଯାଇ ଦେଖିଲୁ, ତଳେ ମାଲିକ ରୁହନ୍ତି ଆଉ ଉପରେ ଦୁଇ ପ୍ରକାର ଘର ସହ କିଚେନ୍ ଓ ବାଥରୁମ୍, ଆଉ ଗୋଟେ ବଡ଼ ବାଲକୋନି। ଦେଖୁ ଦେଖୁ ଘରଟି ମଧ୍ୟ ବହୁତ ପସନ୍ଦ ହୋଇଗଲା। ଦୁଇ ମାସ ଭଡ଼ା ଆଡ଼ଭାନ୍ସ ଦେଇ ଘରଟିକୁ ରଖିନେଲି। ସୋନାଲିକୁ ଫୋନ୍ କରି ସେ ବିଷୟରେ ଜଣାଇଲି। ତା ପରଦିନ ସେ ଘରକୁ ସେ ସିଫ୍ଟ ହୋଇଗଲି ଓ ଗୋଟେ ସପ୍ତାହ ପରେ ରବିବାର ଦେଖି ଗାଁକୁ ଯାଇ ସୋନାଲି ଆଉ ଆମ ଘର ସବୁ ଜିନିଷ ନେଇ ଆସିଲି। ଆମ ଜିନିଷ ବିଶେଷ କିଛି ନଥିଲା, ବାହାଘର ବେଳେ ଖଟ ଆଉ ଅଳ୍ପ କିଛି ଦୈନିକ ଜଳୀୟ କିଛି ବାସନ ଓ ଅଳ୍ପ କିଛି ଜିନିଷ ହେବ କି। ସୋନାଲି ତାକୁ ଖୁବ୍ ଭଲରେ ଭାବେ ସଜାଇ ଦେଲା। ତା ଯାହା ହେଉ କି ତଥା ଭଲ ଘରଣୀଟିଏ ଥିଲି, କିଛି ଦରକାର ହୁଏ ନାହିଁ ପାଖାପାଖି ଥିଲେ। ଘରର ମାଲିକ ଅଶୋକ ବାବୁ ଗୋଟେ ବ୍ୟାଙ୍କ ଚାକିରି କରନ୍ତି, ପ୍ରମୋସନ ପରେ ଏବେ ରାୟପୁରରୁ ପୋଷ୍ଟିଂ ଯାଇଛନ୍ତି। ସେ 3 ବର୍ଷ ହେଲାଣି, ତା ପୁଣି ନିଜ ରାଜ୍ୟ ଓଡ଼ିଶାକୁ ଫେରି ଆସିବେ। ବୟସରେ ପ୍ରାୟ 50 ପାଖାପାଖି ହେବ। ତାଙ୍କ ସ୍ତ୍ରୀ ନା କବିତା। ବୟସ ପ୍ରାୟ 50 ପାଖାପାଖି ହେବ ତାଙ୍କ ସ୍ତ୍ରୀ କବିତା ବୟସ 45 ପାଖାପାଖି ହେବ। ଆଉ ସେ ବୟସ ଭଳି ଲାଗନ୍ତିନି କେବେ, କିନ୍ତୁ ହେଲେ ବୟସ ଭଳି ଲାଗନ୍ତିନି। ସେଇ ସେ ଶାଢ଼ୀ କାମ କର ସବୁ ପିନ୍ଧନ୍ତି ସବୁବେଳେ, ସାଲୁଆଜ କମିଜ। ଓ ଦୁଇ ଝିଅ ଝିଲ୍ଲି ଆଉ ମିଲି, ବଡ଼ ଝିଅ ଝିଲ୍ଲି PG ପରେ କମ୍ପିଟିସନ୍ ପାଇଁ ପ୍ରିପାରେସନ୍ କରୁଛି, ଆଉ ସାନ ଝିଅ ମିଲି +3 ଫାଇନାଲ ଇୟର୍ର ପଢ଼ୁଛି। ସୋନାଲି ଆସିବା ପରେ ଆସ୍ତେ ଆସ୍ତେ ସେ କବିତାଙ୍କ ସହ ସାଙ୍ଗ ହୋଇ ମିଶିଗଲା। ତା କବିତା ତାକୁ ଝିଅ ବୋଲି ଡାକନ୍ତି ଆଉ ମୋତେ ଜ୍ୱାଇଁ ବୋଲି ଡାକନ୍ତି। ଝିଲି ଓ ମିଲି ସୋନାଲିକୁ ଦିଦି ବୋଲି ଡାକନ୍ତି, ମୋତେ ଜିଜୁ ବୋଲି ଡାକନ୍ତି। ଘରେ ଘରେ ଆମ ସଂସାରୀ ପରିବାରଟା ଅଳ୍ପ ଦିନରେ ଖୁବ୍ ମିଶିଗଲୁ, ଯେମିତି ଗୋଟେ ପରିବାର। ଆସ୍ତେ ଆସ୍ତେ ଝିଲି ଆଉ ମିଲି ମୋ ସହ ଶାଳୀ ଭିଣୀ ସମ୍ପର୍କ ବୋଲି ଥଟା ମଜା ଆରମ୍ଭ କରିଥିଲେ। ସୋନାଲି ସାମ୍ନାରେ ଥିଲେ ଝିଲି କହିଲା, ଦିଦି ତମେ ଆଗରୁ ଜିଜୁଙ୍କୁ ପଠେଇଦେଲ ନା ହେଲେ ମୁଁ ନିଶ୍ଚୟ ହୋଇଥାନ୍ତି। ସୋନାଲି କହିଲା, ଜିଜୁ ବ୍ୟସ୍ତ ହୁଅନି, ତମ ପାଇଁ ଗୋଟେ ୟାଠୁ ଭଲ ବାରଟେ ଖୋଜିଦେବି। ଝିଲି ସୋନାଲିକୁ କୁଣ୍ଢେଇ ଧରି କହିଲା, ଓ ଦିଦି ତମେ କେତେ ଭଲ। କବିତା
ବି ବୋ ସ ଭଳି ବ୍ୟବହାର କରିଛନ୍ତି ସବୁବେଳେ ସୁନାଲି ଜଗିକି କରି କହନ୍ତି ଜ୍ୱାଇଁଙ୍କୁ ଏସବୁ ଦବୁ ତାହା ଦବୁ। ସୁନାଲି କହେ ହଁ ମା ମୁଁ ତମ ବ୍ୟସ୍ତ ହୁଅନି, ମୁଁ ଜ୍ୱାଇଁଙ୍କୁ ଭଲରେ ରଖିଛି। ସୁନାଲି ବହୁତ ସରଳିଆ ଝିଅଟେ, ତାପରେ ବାଟରେ କିଛି ବି କଥା ରହିନି। ଦିନ କହୁ କହୁ କବିତା ଆମ ଚଉଠି ରାତି ବିଷୟରେ ସବୁ କହିଦେଲା। ତାପରେ ଆମେ ମୋଟା ଆଉ ଲମ୍ବା ମାଣ୍ଡ ଏତେ ବଡ଼ କଷ୍ଟ ପାଇଥିଲା, ଆଉ କିଏ କହିଦେଲା ଯେ ମୁଁ ସବୁଦିନ ତାକୁ ନ କଲେ କେମିତି ଶୋଇପାରେନି। କବିତା ତାକୁ ବୁଝେଇ ବୁଝେଇ କହୁଥିଲା ଝିଲି ଝିଲି ଏମିତି ଜିନିଷ ଭାଗ୍ୟରେ ଥିଲେ ମିଳେ। ବହୁତ ଝିଅ ଏସବୁ ନ ପାଇ ବାହାଘର ପରେ ବହୁତ ମନରେ ଦୁଃଖରେ ରହନ୍ତି। ସେଦିନ ରାତିରେ ସୁନାଲି ଗେହିଲା ବେଳେ ସେ ଏସବୁ କଥା ମନେ କହିଦେଇଥିଲା। ଟିକେ ବୁଝେଇଲା ପରେ କହିଲା ଆଉ ଆରେ ପାଗଳି କଥା ଶୁଣି ବାହାରି ଯାଆନ୍ତି। ସେ ଟିକେ ଲାଜେଇ ଯାଇ କହିଲା ସରି ପାଟିରୁ ବାହାରିଗଲା। ତାପରେ ତାକୁ କୋଳେଇ ନେଇ ମୁଁ କଲି ଗେଲ କରି କହିଲି ଆଉ ଗୋଟେ କେବେ କହିବିନି। ସେ ମୋତେ ଭିଡ଼ି ଧରି କହିଲା ଆଇ ଲଭ୍ ୟୁ। କବିତାଙ୍କ ଠାରୁ ବହୁ ନୂଆ ନୂଆ ରୋଷେଇ ଶିଖିଲି, ମୋତେ ସୁନାଲି ଖୁଆଉଥିଲା ଆଉ ଅଳ୍ପ ପଚାରୁଥିଲା କେମିତି ହୋଇଛି ବୋଲି। ମୁଁ ତାକୁ ମନ ରଖିବା ପାଇଁ ଖୁବ୍ ବଢ଼ିଆ ହୋଇଛି। ଏମିତି ଭାବି ଆମ ଦିନ ଭଲ ଭାବରେ କଟିବାକୁ ଲାଗିଲା। ଭୁବନେଶ୍ୱରରେ ଦିନେ ବୋଉ ଗାଁରୁ ଫୋନ୍ କରି ଆମ ଭଲମନ୍ଦ ସବୁ ପଚାରିଲା ଆଉ ଆମେ ଶେଷରେ କହିଲା ଆରେ ପୁଅ ବୋହୂକୁ ଗୋଟେ ମାସ ପାଇଁ ଆମ ଗାଁକୁ ପଠା, ଆଗକୁ ମାଣବସା ଗୁରୁବାର ଆସୁଛି, ବୋହୂ ଗାଁରେ ଆସିଲେ ଏ ବିଷୟରେ ଶିଖିବ କେମିତି ପୂଜା ସହିତ କରନ୍ତି। ସେ କଥା ଶିଖିଲେ ସିନା ଆଗକୁ ଅମା ପରେ ପୂଜା କରିବି। ମୁଁ କହିଲି ହେଲା ବୋଉ ହେଲା, ସୋନାଲି ଗାଁକୁ ଯିବ, ତୁ ଆଉ ଏତେ କଥା କହନି। ସୋନାଲି ଗାଁକୁ ଯିବା ରାଜି ହେଉନଥିଲା, କିନ୍ତୁ ମୁଁ ତାକୁ ବୁଝେଇ ସୁଝେଇ ପଠାଇ ଠିକ୍ କଲି। କବିତା ଏକଥା ଶୁଣି ବା କହିଲେ ଆରେ ଆରେ ଝିଅ ତୁ ଗାଁକୁ ଯିବୁ ଯଦି ଯେ ଶାଶୁ ଘର ବିଷୟରେ ସବୁ ଜାଣିବା କଥା ନା, ଗାଁ କିଛି ନ ଦିନ ରହିଲା ଆସିଲେ ତୋର ବି ମନ ଲାଗିଯିବ। ଆଉ ଜ୍ୱାଇଁଙ୍କ କଥା ଜମାରୁ ଚିନ୍ତା କରନା, ଆମେ ଝିଲି ମିଲି ଅଛନ୍ତି, ତାଙ୍କର କିଛି ବି ଅସୁବିଧା ହେବନି। ସୁନାଲି କହିଲା ହଁ ମୁଁ ଜାଣିଛି ବି ହେଲେ ଅସୁବିଧା ହେବନି, ଆପଣମାନେ ଅଛନ୍ତି ବୋଲି ମୁଁ ନିଶ୍ଚିତ ହୋଇପାରୁଛି। ଆଉ ଦିନେ ସୋନାଲିକୁ ନେଇ ଗୋଟେ ଛାତ ଉପରେ ଛାଡ଼ିଦେଲି ଆଉ ମୋ ଛିଡ଼ା ହୋଇଦେଲି। ତାପରେ ଜମାରୁ ଇଚ୍ଛା ନଥିଲା କିନ୍ତୁ ପରିସ୍ଥିତିରେ ପଡ଼ି ଯିବାକୁ ବାଧ୍ୟ ହେଲା। ସୋନାଲି ଗାଁରେ ଛାଡ଼ିଦେଇ ଆସିବା ପରେ ମୋତେ କବିତା ପଚାରିଲେ ଯେ ତମେ କେମିତି ଖାଇବ କ'ଣ ଖାଇବ। ମୁଁ କହିଲି ଆଣ୍ଟି ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ହୋଟେଲରେ ବା ନିଜେ ବନେଇ ଖାଇଦେବି। ସେ ସାଙ୍ଗେ ସାଙ୍ଗେ କହିଲେ କାହିଁକି ହୋଟେଲରେ ଖାଇବ, ଦେହ ଖରାପ ହେବ, ଆଉ ହୋଟେଲରେ ଖାଇଲେ ସୋନାଲି ଆସିଲା ପରେ ଯାଇ ଆମ ଘରେ ଖାଇବ। ମୁଁ କହିଲି ଆଣ୍ଟି ଆପଣ ମୋ ପାଇଁ କାହିଁକି ଏତେ ହଇରାଣ ହେବେ। ସେ କହିଲେ ଶୁଣିବା ମୁଡ଼ରେ ନଥିଲେ କି ମୁଁ ବାଧ୍ୟ ହୋଇ ତାଙ୍କ କଥାରେ ରାଜି ହେଲି। ସକାଳୁ ଆଉ ଦ୍ୱିପହର ହୋଇଗଲା ଆଉ ପାଖାପାଖି ଖାଇବା ପଠେଇଲେ ଆଉ ଆମ ରାତିରେ ମୁଁ ଘରକୁ ଆସିକି ଖାଇଲି। ରାତିରେ ଖାଇଲା ବେଳେ କିଏ ନା କିଏ ମୋ ପାଖକୁ ଆସି ବସନ୍ତି ଆଉ ମୋ ସାଙ୍ଗେ କଥା ହୁଅନ୍ତି। ଏମିତି ଭାବେ 3-4 ଦିନ କଟିଗଲା। ସୁନାଲିର ଅନୁପସ୍ଥିତିରେ ଖାଇଲା ବେଳେ ମୋତେ ଭାରି ଅନୁଭବ କରିପାରିଲିନି, କିନ୍ତୁ ରାତିରେ ଶୋଇଲା ବେଳେ ତା ଅନୁପସ୍ଥିତିକୁ ବହୁ ଅନୁଭବ କରୁଥିଲି। ସୁନାଲିକୁ କୋଳରେ ବସେଇ ନେଇ ଶୋଇବା ଆଉ ତାକୁ ଗେଲ କରିବା ଆଉ ତା ସହ ଲଢ଼ିବା ଓ ତା ଦୁଧ ଚିପିବା ଆଉ ଯେତେବେଳେ ଇଚ୍ଛା ହେଲେ ସେତେବେଳେ ତାକୁ ଗେହିବା ଖୁବ୍ ମନେ ପଡ଼େ। ଦିନେ କଲେଜରେ ଗୋଟେ ସମ୍ପର୍କ ଥିଲା, ଫିଲ୍ମ ଷ୍ଟାର ଗୋଟେ ଦାୟିତ୍ୱ ନେଇଥିଲି, ଭାବିଲି ଫେରିଲା ବେଳକୁ ଲେଟ୍ ହେଇଯିବ ତେଣୁ ରାତିରେ ଖାଇବାଟା ହରି ଖାଇ ଆସିବି। ଏକଥା କବିତା ଆଣ୍ଟି କହିବାରୁ ସେ କହିଲେ ନା ନା ଯେତେ ରାତି ହେଲେ ତୁମେ ଆସି ଘରେ ଖାଇବ, ବାଧ୍ୟ ହେଇ କହିଲି କହିଲି ହଉ। ସେଦିନ ଫେରିଲା ବେଳକୁ ରାତି 11:30, ଭାବୁଥିଲି ଆଣ୍ଟି ବୋଧେ ଖାଇବା ଆଣି ମୋ ରୁମ୍ରେ ରଖି ଶୋଇପଡ଼ିଥିବେ। ରୁମ୍କୁ ଆସି ଦେଖେ ଖାଇବା ନାହିଁ କି ବାଥରୁମ୍ରେ ଯାଇ ଧୁଆଧୁଇ ହୋଇ ଆସିଲା ବେଳକୁ ଦେଖିଲି କବିତା ନିଜେ ଖାଇବା ନେଇ ଆସିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି ଆଣ୍ଟି ଆପଣ ନିଜେ ଆସିଲେ ଯେ, ହସି ଦେଇ କହିଲେ ତମେ ଖାଇବ ନେଇ କ'ଣ ମୁଁ ଖାଇଦେବି। ମୁଁ କହିଲି ଆପଣ ନ ଶୋଇ ଆପଣ ଅପେକ୍ଷା କରିଥିଲେ। ସେ ହସି ଦେଇ କହିଲେ ସୋନାଲି ଥିଲେ କ'ଣ ଅପେକ୍ଷା କରିଥାନ୍ତା କି। ସେଦିନ କବିତା ଟିକେ ଅଲଗା ଦିଶୁଥିଲେ, ଗୋଟେ ସିଲଭର ସେସ୍ ନାଇଟି ପିନ୍ଧିଥିଲେ ଆଉ ଅଳ୍ପ ଦିନ ଅପେକ୍ଷା ଟିକେ ସେକ୍ସ ଅଲଗା ଦିଶୁଥିଲେ ଆଉ
सोनाली भितर बोधे ब्रा बोधे पिंधि नथिले से आड़ को झुंकिला भली तांको ब्लाउज देखा दिशुतिला आ कविता कहीं मत टे अलग अलग लगुले मत क्लीवेज देखा से सामने सेमती बस मुझे चेष्टा कले भी मो नजर से आड़ को चली जाऊला खाई सारे से निजे बासन उठे साइले ता तनु नजर आसी ड्रॉइंग रूम रे बसी सोफारे बसिले आध्य पाखे बसली से हसीदे पचारे आई असुविधा हो मु कहली ना आंटी आपण थो तो कि असुविधा से गोटे स्मिथ हसते कहले आरे सोनाली तो ना बिना असुविधा राति कौन हेबनी आंटी हठात एमती कहे मुझे आशा करी नी मुझे आंटी से असुविधा तो निश्चित हे से आगे आगे कहली शुणी जे बिना तुमको निद आसे मुझे समय चुप रही आंटी हसीदे निजे आड़ को मो जंघ को थोदे आस्ते आस्ते जंघर आउसवार लगिले गोटे आड़ हस दे कहले खाइला बेले जहाँ देखुल कौन ता पसंद आसलानी आंटी मो जंघ आउस आउसु निच हाथ को मो बांट आने कहले शुणीच तुम कड़े बहुत बड़ जे कंट्रोल कले भी जड़े स्त्री लोक जंघ आउसले भी तुम बांटा टाण हो उठ आो अवस्था सुला कौन करी कि भाभी पार नी आंटी बहुत ही सेक्सी देखा जाऊे मुझे आपण एक सब कहते से कहले कहीं सोनाली जगार मु कौन किसी दिन पाई तुम पारिनी सोनाली आहरी खुशी चेष्टा करी आजको संभा पारनी जहाँ कर पुरुष मान संभा भारी कष्ट ता छड़ा ऊपर पड़ी जदि मिलूँ तेल तुम छाड़ब कहीं मु हसी दे कहली आपण सोनाली परी जगह खूब भल भाव नहीं पारे किंतु सोनाली जमी एक न जाने से कहले आरे ना ना सोनाली एक जमर जान पारानी खाली तुम और मो भर रु कविता हाथ धरी आ टाणी आनली और कोल बसईदे बहु हालुका हालुका लगुले गाल को हाथ से धरी चिपी मुह आड़ टाणी आनली और मो पटी ओठ मारी किस करने को लगिली मात्र दुई दुई इंच दूर पाखे चाहिए से आखि बंद करदे मुझे पाख को टाणी आनी ओठ को गोटे चुमा देली आउ गोटे चुमा देली से चुमारे से पूरा भिजिके पूरा मधुरी उठिले तल ऊपर उठर बस लगिली से खुशी तल ओठ को मत चुषाप ओठ चुषु जीव पटी पूरे जीव को चुषिली आउ किसी समय पर सी मैं सपोर्ट कले जीव पटी ना मत खूब भल लगुला कि समय स्कूल स्कूप कलापर तुथरे थी चिपिली से कहले केत तुमको देखा जाए मन पड़ा एमती कथा मुझे आहरी जोर चिपिली से आत पैंट पर हाथ रखी बांट को थोदे आहले सब कौन ये कर चल बेडरूम को जीवा आमे दुहे बेडरूम को आसलु बेडरूम रे पहुँचू पहुँचू से मत खटर ठेली दे खटर धारे बस पड़े आजे सामने आंठे आंठे मो ट्रैक पैंट को आनीदे आंड को धरी धरले बांड साइज देखी से खुशी कहले सोनाली ठीक कहला बांडटा आस्ते आस्ते से आउसी आउसी टाण करदे बांड आगुरु चुमाटे दे कहले सोनाली बहुत लकी एमती हतियार मजा ने बांड आगुरु आस्ते आस्ते हले आगुरु चमड़ा टाणी आनी टोपिले आउ नाल ओदा करदे मो आखे बुझे कामरा मजा ने कि समय पर जीभ बाहरी कर सी मो पेल को आरंभ कर चाटिले टोपी पर्यटन सी मोर चाटिया लगे मुझे आंठी नाइटी काढ़ी दिंतु से कहले हसदे कहले आउ आंटी कौन मत कविता बोली डाक मुझे नाइटी को हाथ ऊपर टे बाहरी करदे और ब्रा भितर नाला बड़ बड़ दूध और बाहर कर आसला बड़ बड़ दूध को हाथ से धरी चिपिली लगिली आतीक बेले मो बांडी पटी नहीं चुषार लगिली केते दिन है सोनाली कहला आउ चली टिके ओला सेक्स करने हाँ भी मजा टली दे बेसी बेसी हेले बांड को चुमा दे पटी पूरे बाहरी करदे कि आज किंतु कविता जो भाई भाव पटी चुषुला मजा आसीगला किंतु समय चुषिला पर मुझे गाल को तरी पटी गेहबा लगिली तापर कि समय पटी गेहला से निज दुई जाक दूध को ढकीदेला आतरे
ଗଣ୍ଡକୁ ପରେ ଦୁଧକ ଗଣ୍ଡକୁ ଖସିଲା ଇଏସ୍ ଇ କି ମଜା କଅଁଳ ଦୁଧ ମଝିରେ ଗୋଟେ ଟାଣ ବାଣ୍ଡ ଆଗରୁ ପେପେ ନାଳରେ ବାଣ୍ଡ ପୁରା ଓଦା ହୋଇଗଲା ଏ ତେଣୁ ଘସି ଘସି କିଛି ଅସୁବିଧା ହେଲାନି ମୋ ବାଣ୍ଡ ପୁରା ସେତେବେଳକୁ ପୁରା ଟାଣ ହୋଇଯାଇ ନାଳ ଓଦା ହୋଇଯାଇଥିଲା। ଏଥର କବିତା କଲକୁ ମୁଁ ଧରି ଉପର ତ ଉଠେଇଲି ଆଉ ତା ମୁହଁ ସ୍ୱର ଚୁଆଁରେ ହରିଦେଲି ତା ଦୁଧକୁ ତାକୁ ଚିସି ଚୁସିବାରେ ଲାଗିଲି ତାକୁ ଖଟରେ ଠେଲିଦେଲି ଆଉ ଉପରକୁ ଆସିଲି ଓ ତା ପ୍ୟାଣ୍ଟି ଟାଣି ଆଣି ପୁରା ନଙ୍ଗୁଳା କରିଦେଲି ପୁଣି ଥରେ ତାଙ୍କ ଗାଲକୁ ଚୁସିବାରେ ଲାଗିଲି ଓ ତାଙ୍କ କଣାମୂଳ ଚୁସି ତାଙ୍କ କାନମୂଳ ଆସ୍ତେ ଆସ୍ତେ କାମୁଡ଼ିଲି ସେ ମୋ କାମୁଡ଼ା ପୁରା ଗରମ ହୋଇଗଲାଣି ଜୋର ଜୋରରେ ନିଶ୍ୱାସ ନେଇ ଆରମ୍ଭ କଲେଣି। ଆସ୍ତେ ଆସ୍ତେ ତଳୁ ଖସି ତାଙ୍କ ଦୁଧ ସହ ଖେଳିବାକୁ ଲାଗିଲି ଦୁଧକୁ ଚୁସିଲି ବୁନ୍ଦେକୁ ଆଙ୍ଗୁଠି ମାରି ମନ୍ଥିବାରେ ଲାଗିଲି ଆସ୍ତେ ଆସ୍ତେ ସେ ବହୁତ ଖସିଲି ଆଉ ତାଙ୍କ ନାଭି ଆଙ୍ଗୁଳି ପୁରୀ ସଲସଲ କଲି ଓ ତାଙ୍କ ବିହାରେ ହାତ ରଖି ସଲସଲ କରି ଆଙ୍ଗୁଠିରେ ପୁରୀ ଆଙ୍ଗୁଠି ତା ବିହାକୁ ଗେହିବାରେ ଲାଗିଲି ତା ବିହାରେ ସେଠୁ ଓଦା ହୋଇଗଲାଣି ପୁରା ଆଣ୍ଠୁ ସେଣ୍ଠିକୁ ଆସ୍ତେ ଆସ୍ତେ ଘସିଲି ସେ ଆହୁରି ଉତ୍ତେଜିତ ହୋଇଗଲେ ଆଉ କହି ପ୍ଲିଜ୍ ପ୍ଲିଜ୍ ସମ୍ଭାଳି ପାରୁନି ଆଉ ସ୍ୱରୂପ ଏଥର କାମ ଆରମ୍ଭ କରିଦିଅ। ଏକଥା ଶୁଣି ମୁଁ କବିତାକୁ ଓଲଟେଇ ଦେଲି ଓ ତାଙ୍କ ଗାଣ୍ଡିକୁ ଟେକିଦେଲି ତାଙ୍କ ଗାଣ୍ଡି ଚିପିଲି ଆଉ ଆସ୍ତେ ଆସ୍ତେ ଚାପୁଡ଼ା ମାରୁଥିଲି। ମୋ ଟାଣ ବାଣ୍ଡକୁ ଦେଖି ସେ ଗାଣ୍ଡିରେ ଘସିଲେ ବାଣ୍ଡକୁ ଟିକେ ଟିକେ ଖସେଇ ମୁଁ ତାଙ୍କ ବିହା ଫାଙ୍କରେ ଥୋଇଦେଲି ବିହାଟି ଘସିକି ଘସିଲି ଓ ସେ ଆସୁ ସୁ ବାଣ୍ଡ ଏମିତି ହଉଥିଲେ କିଛି ସମୟ ପରେ ତାଙ୍କ ଗାଣ୍ଡିରେ ପୁରେଇଦେଲି। ବହୁତ ଦିନ ହେଲା ବିହାରେ ବାଣ୍ଡ ବୋଧହୁଏ ପଶିନଥିଲା ତେଣୁ ସେଠି ସେ ସିହରି ଉଠିଲା ଆଉ ମୁଁ ଅଣ୍ଟାକୁ ଧରି ଗେହିଁବାରେ ଲାଗିଲି ସେ ମୋ ଘିଆ ମଜା ନେଇଯାଉଥିଲା ଆଉ କହୁଥିଲା ସ୍ୱରୂପ ଏମିତି କରୁଥାଅ ମୁଁ ସ୍ୱରୂପ ପ୍ଲିଜ୍ ଛାଡ଼ନି। ମୁଁ ଜୋର ଜୋରରେ କବିତାକୁ ଘେଉଥାଏ ଆଉ ହାତ ତଳକୁ ନେଇ ଦୁଧ ଚିପି ତାଙ୍କ ଜୋର ଜୋର ଷ୍ଟ୍ରୋକ୍ ମାରୁଥିଲି ଆଉ ତାଙ୍କ ପାଟିରୁ ଉ ଆ ଭଳି ଶବ୍ଦ ବାହାରି ଆସୁଥିଲା। ଆସ୍ତେ ଆସ୍ତେ ତାଙ୍କୁ ଘେଇଲି ଓ କିଛି ସମୟ ପରେ ସେ ହଠାତ୍ ଝଡ଼ିଗଲେ ମୁଁ ତାଙ୍କୁ ଜାବୁଡ଼ି ଧରିଲି ଆଉ କବିତା ଓଲଟେଇ ଦେଇ ତାଙ୍କ ଉପରକୁ ଆସିଗଲି ଓ ତାଙ୍କ ଗୋଡ଼ ଦୁଇଟା ମେଲେଇ ଦେଇ ତା ଭିତରୁ ଆସିଲି ଆଉ ତାଙ୍କ ଗାଲକୁ ଚୁମା ଦେଲି ଆସ୍ତେ ଆସ୍ତେ ଚିପିଲି ଆଉ ମୋ ଟାଣ ବାଣ୍ଡକୁ ତାଙ୍କ ପିଆ ଭିତରେ ପୁରେଇ ଦେଲି। ଏଥର ଉପର ତଳ ଆହୁରି ଜୋର ଜୋରରେ ଘେହି ଚାଲିଲି ଓ ଦିଆରେ ଫାଡ଼ି ଦେଇ ତାଙ୍କ ଜୋର ଜୋରରେ ତାଙ୍କ ନାତ ମାରୁଥିଲେ ଓ ମଝିରେ ମଝିରେ ଘିଆ ଘିଆର ମଜା ନେଉଥିଲେ ଓ ଖୁବ୍ ସହଯୋଗ ମଧ୍ୟ କରୁଥିଲେ। ତାର ଅଥର ଝଡ଼ିବା ସମୟ ଆସିଗଲା ଓ ମୋତେ ସେ ଟାଣି ଆଣିଲେ ଆଉ ମୁଁ ପାଟିରେ ଯିଏ ଥାଉ ଥାଉ ସୁଖ ପାଇପାରିଲି ନାହିଁ ସେଥିପାଇଁ ଆହୁରି ସେ ଜୋର ଜୋରରେ ଘେଇ ତାଙ୍କ ଶୀଘ୍ରରେ ଅଥକ ଝଡ଼ିଗଲି। ମୁଁ ବୋଧେ ଉପରେ ଶୋଇ ମୋର ସବୁ ପାଣି ତାଙ୍କ ବିହା ଭିତରେ ଛାଡ଼ିଦେଲି। ସେ ମୋ ଗାଲରେ ଚୁମା ଦେଇ କହିଲେ ଆରେ ଡରନି କିଛି ହେବନି ବିଲିର ଜନ୍ମ ପରେ ମୋର ଅପରେସନ୍ ହୋଇଛି ଯେ ମୁଁ ଟିକେ ଅଶାଂଶ ନିଶ୍ୱାସ ମାରି ତାଙ୍କ ଚୁମାରେ ଜବାବ ଦେଇକି ଚୁମା ଦେଲି ଆଉ ତାଙ୍କ କହିଲି ତା ଉଠିବାରୁ ଜମାରୁ ଇଚ୍ଛା ନଥିଲା। ମୁଁ ତାଙ୍କ ଜବରଦସ୍ତି ଉଠେଇ ତା ନାଇଟି ପିନ୍ଧି ତାକୁ ପଠେଇ ଦେଲି। ତା ପର ଦିନ ସକାଳୁ ଉଠିଲା ବେଳେ ଚାହେଁ ତ ଆସିବା ହଜାରେ ଓ କହିଲା ବୋଲି କାଲି ରାତି ପାଇଁ ବହୁତ ଧନ୍ୟବାଦ ସୋନାଲି ଆସିବା ପାଇଁ ଏମିତି ଅସୁବିଧା ପର୍ଯ୍ୟନ୍ତ ମୋତେ ଏମିତି ସମ୍ମତି ଦେଇଥିଲେ।